ଆଜି ହବିଙ୍କ ପାଇଁ ଏବେ ଆଜି ଗୁରୁବାର ଭାତ ଡାଲମା କରିଦେବି, ସେ ନେଇକି ଯିବେ ହାରି। ମୁଁ ଚୁଡ଼ା ଖାଇବି, ଯାଇଛନ୍ତି କଦଳୀ ଆଣିବି, କଦଳୀ ଆଣି ଆଣନ୍ତୁ, ମୁଁ ଚୁଡ଼ା ଖାଇଦେବି, ମୋ ପେଟଟା ଭଲ ନାହିଁ। ହ୍ୟାଲୋ ଗାଇଜ୍, ନମସ୍କାର। ମୋ ଦେହଟା ଭଲ ନାହିଁ, କାଲି ଭୋଜି ଖାଇଦେଇଥିଲି, କେମିତି ଗ୍ୟାସ୍ ହେଇଗଲା, ଭୋଜି ଖାଇ ଡେରି ହେଇଗଲା, ପୁରା 3 ବାଜିଗଲା। ସେଥିପାଇଁ କି ଆଜି ସକାଳୁ କୌଣସି ଯାହା ରୋଷେଇବାସ କରିଲି, କିନ୍ତୁ ତା'ପରେ ମୋ ଦେହଟା ଭଲ ଲାଗିଲାନି। କିନ୍ତୁ ସନ୍ଧ୍ୟାବେଳେ ଯାଇକି ଇଞ୍ଜେକ୍ସନ୍ଟେ ନେଇକି ଆସିଲି, ଦେଖାଯାଉ କ'ଣ ଅଛି। ଲକି ଯାଉଛି ରୁଟି କରିବାକୁ, ଲକି ରୁଟି କଲେ ଖାଇବି, ମୋତେ ଟୋଟାଲ୍ ଭଲ ଲାଗୁନି, ପୁରା ଦେହଟା ୱିକ୍ ଲାଗୁଛି। ଦିନସାରା ଆଜି କିଛି ଖାଇନି, ଏତିକି ଗୋଟେ ବାଟୁଳା ମୁଠା ଚୁଡ଼ାକୁ ଉଷୁମେଇକି ଚକଟିକି ଖାଇଛି। ଆଜି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ସରି। କ'ଣ ଏତେ ବର୍ଷା ହେଉଛି କି ଜଣାନି, ଗୋପାଲକି ବର୍ଷା, କାଲି ଦିନଟା ହେଲାନି, ଆଜି ପୁଣି କେମିତି ବର୍ଷା। ନ୍ୟୁଜ୍ ଦେଖିଲୁ ରେ ପୁଅ, ଏତେ ଜୋରେ ବର୍ଷା ହେଉଛି ଖରା ଦିନଟାରେ। ଝଡ଼ ବର୍ଷା ହେଲେ ଆର ପୁରା କ'ଣ ହେଇଯାଉଛି ଆଉ, ସିଏ ଆମର ପୁରା ଚାଦର ଗୋଡ଼େଇକି ଶୋଇପଡ଼ୁନୁ, ଜାଣିକି ଜାଣିକି ସେ ବେଡ଼ସିଟ୍ଟା ଗୋଡ଼େଇକି ଶୋଇପଡ଼ ଶୋଇପଡ଼ କ'ଣ ହେଉଛି, ଶୋଇପଡ଼ ଶୋଇପଡ଼ ଦେ ମୁଣ୍ଡ ଦେଇକି ଶୋଇପଡ଼ ସତରେ ଶୋଇପଡ଼ିଲା। କିଏ ତତେ ଲଗେଇ ଦେଇଛି ଟିକିଲି, କିଏ ଲଗେଇଲା? ହଉ ଲଗେଇ ଲଗେଇ ଦେଉଛି। ଅବି ତାଙ୍କର ପଳେଇଲେ ଅଫିସ, ମୁଁ ଚୁଡ଼ା କଦଳୀ ଖାଇଦେଇଛି, ଚୁଡ଼ା କଦଳୀ ଖାଇକି ମେଡ଼ିସିନ୍ ଖାଇଛି, ଦେଖିବା କ'ଣ ହେଉଛି। ଦେହଟା ଟିକିଏ ୱିକ୍ ଲାଗୁଛି, ସେଥିପାଇଁ ଭଲ ଲାଗୁନି। ମୋର ଯଦି ଟିକିଏ କ'ଣ ହେଇଯିବ, ମାନେ ରିକଭରି ହେଲା ବେଳକୁ 10-12 ଦିନ ଲାଗିଯିବ, ସେଇଥିପାଇଁ ମୁଁ ବହୁତ ଜଗିକି ଚଳେ। କିନ୍ତୁ କାଲି କ'ଣ ହେଲା ନା, ମାନେ ଜୋରେ ଭୋକ କରୁଥିଲା ତ, ଭୋଜିଟା ଭଲ ହେଇଥିଲା, ଖାଇଦେଇଛି ଆଉ। ଖାଇଦେଲା କ'ଣ, ସେ 3 ବାଜିଗଲା ଯେମିତି ଖାଇବାଟା ଭୋକ ଯେଉଁଥିଲା ତାତିଲା ତାତିଲା ସବୁ ଥିଲା ଗରମ ଗରମ, ଆଉ ଗ୍ୟାସ୍ ହେଇଗଲା, ଜଣା ପଡ଼ିଲାନି। କିନ୍ତୁ ରାତିରେ ଜଣା ପଡ଼ିଲାନି, କିନ୍ତୁ ସକାଳେ ତା'ପର ଦିନ ସକାଳକୁ ଭଲ ଲାଗିଲାନି ଦେହଟା ଆଉ, କ'ଣ କରିବା ଆଉ, ମଜା କରୁ କରୁ ମଜା ବାହାରିଗଲା। ଲକି ରୁଟି କରିଛି, ଝୁଡ଼ଙ୍ଗ ଭେଣ୍ଡି ଭାଜି ଦେଇଛି, ଆଉ ହେଲା ଯେଉଁ କି ସସ୍ ଗୋଟେ ଏଇଟା ରଖିଛି ଖାଇବାକୁ, ସେ ଖାଇବେ ବୋଲି ତାକୁ ଆଗ ଭୋକ କଲାଣି। ଲକି ବିଚାରା ମୋ ଦେହ ଖରାପ ଆଣିଲା, ସେ ରୁଟି ଆଉ ଭଜା କରିଛି, ଆମେ ସମସ୍ତେ ଖାଇଦେଲୁ। ସନ୍ଧ୍ୟାବେଳେ ତ ଗଲି, ମାନେ ଦେହଟା ଯେମିତି ବେଶୀ ଭଲ ନ ଲାଗିଲା, ଆମକୁ ରାତିରେ କ'ଣ ହେବ ବୋଲି ଯାଇକି ବିକଳରେ କହିଲେ, ନାଇଁ ଲକି ଚାଲେ ଯିବା ହାରି ଦେଖିବାକୁ। ଆଉ ବାବୁଆକୁ ଲାଗିଛି, ବାବୁଆ ଆସିଥିଲା, ଲକି ନେଇକି ଗଲା କାର୍ରେ ପଳେଇଲା, ସେ ଗୋଟେ ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ତ ଖାଇଛି ମୁଁ, ଖାଇକି ଟିକେ ନାକୁ ଶୋଇଛି। ମୋତେ ରାତି 4 ଏତେ ଜୋରେ ଭୋକ ଯେ ମୁଁ ପୁଣି ଉଠିକି ଚୁଡ଼ା ଟିକେ ନାକୁ ଖାଇକି ଶୋଇଲି, ଶୋଇ ଶୋଇଛି। ଏତେ ନିଦ ଲାଗୁଛି ଯେ ପୁରା ସକାଳେ ଶୋଇ ଦ୍ୱିପହରେ ଶୋଇ, ମାନେ ତଥାପି ଲାଗୁଛି ସତକୁ ମୁଁ ହେଲେ ଆହୁରି ଶୋଇବି। ସେ ଟାବଲେଟ୍ରେ ନିଦ ଅଛି କ'ଣ ଅଛି କିଛି ଜଣାନି। ଆଜି ଟିକେ ଭଲ ଲାଗୁଛି, ହେଲେ ଆଜି ଆଉ ଏପଟ ସେପଟ ଲକି ଯାଇଥିଲା ଭୁବନେଶ୍ୱର, ତା'ର କାମ ଥିଲା, ଉଠିରେ ଘରେ ଶୋଇଲି। ମୋତେ ବାବୁଆ କହୁଥିଲା ଯେ ଚାଲାରି ଘରକୁ ପଳେଇ ଆସେ, ବୋଲେ ଏତେ ଶୀଘ୍ର ଧଡ଼ପଡ଼ରେ ଯାଇପାରିବିନି ତା ସାଙ୍ଗେ ବାହାରିକି ବାଇକ୍ରେ, ଆଉ ଶୋଇଛି ଏଇଠି, ଯଦି ଭଲ ନ ଲାଗିବ ତାହେଲେ ତୋତେ ଫୋନ୍ କରିବି ଆଉ। ଏମିତି ହେଇକି ଶୋଇଲି, ଶୋଇପଡ଼ିଛି। ଲକି ଆସି କବାଟ ବାଡ଼େଇଲେ, ତରକାରୀ ନେଇ ଆସିଥିଲା କିଣିକି, ସେଥିରୁ ଖାଇଲେ ଏଳିଲେ ତ ସେ କରିଦେଇଛି ରୋଷେଇ, ସେ ମୁଁ ଆଉ ସବୁ ଆମେ ସେମିତି ସେ ରୁଟି ଭଜା ଖାଇଦେବୁ।
ଭଲ ଲାଗୁଛି। ଭଗବାନ ଧର ଖାଲିକି ମୋ ଦେହଟା ଟିକେ ଭଲ ହୋଇଯାଉ। ମୋତେ ଜମା କେତେ ବସିବି, ଖଟରେ ଶୋଇବି, ଖଟରେ ବସି ବସି ଶୋଇ ଶୋଇ ମୋତେ ଜମା ଭଲ ଲାଗୁନି। ଯେତେ ଶୋଇବାକୁ ଜମା ଭଲ ଲାଗେନି। ଆଉ କେତେ ଶୋଇବ ସେ ଟାବଲେଟ୍ ଖାଇ ପୁରା ନିଦ ଯେ ନିଦ ଦେଖୁଥିଲି। ମୋ ଆଖି ଗୁଡ଼ାକ କେମିତି ମାନେ ନିଦୁଆ ନିଦୁଆ ଭଳିଆ ଲାଗୁଛି। ମୋତେ ତଥାପି ପୁଣି ନିଦ ଆସିଲାଣି। କ'ଣ ଶୋଇବି କାଲି ସକାଳକୁ କ'ଣ ହେଉଛି ଦେଖାଯିବ। ଟିକେ ଭଲ ହୋଇଯାଇଥିବ, ଭଲ ହେଲେ ମୁଁ କାମଦାମ କରିବି। କ'ଣ ପିଲାଟା ହଇରାଣ ହେବ କେତେ ସେ ରୋଷେଇ କରୁଛି ସିନା, ମୋତେ ଟିକେ ଜଗିକି ବସିବାକୁ ପଡ଼ୁଛି। କ'ଣ ଗ୍ୟାସ୍ ବନ୍ଦ କରିବ କି ନାହିଁ, କ'ଣ କରିବ, ଏମିତି ହେଇକି ଏ ଭିଡ଼ିଓ ଟିକେ ଏଇଠି ରଖିବା।